ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତା'ର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ, ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭବର୍ଷରେ ପ୍ରତ୍ୟେକ ମହିଳା ଯେଭଳି ଭାବରେ ଯୋଗ୍ୟା ମହିଳା ଯେଉଁମାନେ ଅଛନ୍ତି ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ, ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି, ଏହା ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି ତାହା ସଫଳ କରାଇବା ପାଇଁ ଆଜିର ଇଏ ସଚେତନତା କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ସୁଭଦ୍ରା ଯୋଜନା ରଥକୁ ଆଜି ଶୁଭାରମ୍ଭ କରାଗଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।